ଆଜି ମା ତାରିଣୀଙ୍କର ଦର୍ଶନ ପାଇଁ ଯାଇଥିଲୁ। ମା ତାରିଣୀ ଦର୍ଶନ ସରିବା ପରେ ରାସ୍ତାରେ ଫେରୁଥିଲୁ। ଫେରୁ ଫେରୁ ଦେଖିଲୁ ଗୋଟେ କାଜୁ ବଗିଚା ଅଛି। କାଜୁ ବଗିଚାରେ ପଶିଗଲୁ ଆମେ, ମୁଁ ଆଉ ମୋ ଧର୍ମପତ୍ନୀ ଦୁହେଁ ମିଶିକି। ମୁଁ ମୋର ତୋଳିକି ମୋ ଧର୍ମପତ୍ନୀଙ୍କୁ ଦେଇଦେଲି। ସିଏ ତାଙ୍କର ସିଆଡ଼େ ଚାଲିଲେ, ମୁଁ ମୋର ସିଧା ଗଛ ଉପରୁ ଉଠିଗଲି। ଉଠିକି କାଜୁ ତୋଳିଲି। କାଜୁ କେଜି 900 ଟଙ୍କା। ଆଜି ପାଇଛୁ, ଛାଡ଼ିବୁନି ବେ, ସବୁ ତୋଳି ନେବୁ, ଟୋଟାଲି କିଛି ଛାଡ଼ିବୁନି। ସିଆଡ଼ୁ ମୋ ନାନୀ ଡାକରା ଦେଉଛି ଯେ ଜଲ୍ଦି ଜଲ୍ଦି ଆସ, ଟାଇମ୍ ହେଇଗଲା, ପଳେଇବା। କିନ୍ତୁ ମୁଁ ନ ଶୁଣିଲେ ଗଲା, ଆହୁରି ଉପରକୁ ଉପରକୁ ଉଠି ଯାଉଥାଏ ଗଛର। କାଜୁ ତୋଳିବାରେ ଯେଉଁ ମଜା! ମୁଁ କାଜୁ ତୋଳୁଥାଏ, ମୋ ଧର୍ମପତ୍ନୀଙ୍କୁ ଦେଉଥାଏ, ସିଏ ତାଙ୍କ କାନିରେ ଭରି ସାରିଲେଣି। ଆଜି କାଜୁ ଗୋଟେ ନେଇକି ବନେଇକି ପାଏସ ଫାଏସ କରିବା ଆଉ ଖାଇବା। ଆଉ ଆହୁରି ଉପରକୁ ଚଢ଼ି ଯାଉଥାଏ। ସିଆଡ଼ୁ ମୋ ନାନୀ ଡାକରା ଦେଉଥାଏ, ପଡ଼ିଯିବୁ ବେଇ, ଜଲ୍ଦି ଆସ। କିନ୍ତୁ ମୁଁ ନ ଶୁଣିଲେ ଗଲା, ମୋର ତୋଳିବାରେ ବ୍ୟସ୍ତ। ଡର ବି ଲାଗୁଥାଏ, କାଳେ କାଜୁ ବଗିଚାର ମାଲିକ ପଳେଇ ଆସିବେ। ସେଠୁ ଆମେ ବାହାରିଲୁ ପଳେଇବା ପାଇଁ।